वेलकम टू माय यूट्यूब चैनल। तो देखते ମୁଁ ବ୍ରିଜରେ ଅଛି। ସେଠି ଆମର ଆଜି କାମ ହବ। ଫାଇନାଲି ପାଇପଲାଇନ କାମ ଚାଲିଛି କିନ୍ତୁ ଅଳ୍ପ କିଛି କାମ ବାକି ଅଛି। ପାଇପଲାଇନ ନାହିଁ ଆମର କୋଉଠି ଯେଉଁ ଢଳେଇ ଗୁଡାକ ହବ ବାକି ସେଇଗୁଡାକ ଅଛି। ସେ ଢଳେଇ ଗୁଡାକ ବାକି ଅଳ୍ପ କିଛି ଅଛି। ଦୁଇ ଚାରି ମାସ ଆଗ ପଟେ ତିନି ଚାରିଟା ଅଛି ଏ ଲାଇନରେ। ପୁଣି ଆଗ ପଟେ ଅଳ୍ପ କିଛି ଅଛି ଆଉ ଯେ ବ୍ୟାଣ୍ଡ ଗୁଡାକର ଏଇ ବ୍ୟାଣ୍ଡ ଗୁଡାକର ହିଁ ଆମର କଂକ୍ରିଟ ଢଳା ହବ। ଏଇଟା ଗୋଟେ ବ୍ୟାଣ୍ଡ ଏଠି ଢଳା ହବ ବକ୍ସ ବନେଇକି ବକ୍ସ ବନେଇବା ପାଇଁ ପ୍ଲାଏ ସବୁ ନିଆ ହେଇଛି। ପୁଣି ଗାଟି ବାଲି ଚିପ୍ସ ବଜରି ସେଗୁଡାକ ସବୁ ଆଣିକି ଆସିଛୁ। ଏଠି ଗାମା କୁଦାଳି ସବୁ ନେଇକି ଆସିଛୁ। କାମ ହବ ଆମର ଏଠି ଗୋଟେ ବ୍ୟାଣ୍ଡ ଆଉ ଏଇଠି ଗୋଟେ ଏଲବୋ ଲାଗିଛି। ଏଠି ଗୋଟେ ବକ୍ସ ବନା ହବ। ପୁଣି ଆଗରେ କିଛି ଏପଟେ କିଛି ଆଗରେ ଗୋଟେ ହାତରେ ଯେତିକି ହେଲା ବାହାରେ ଦିଶି ମାଟି ଗୁଡାକ ଏଠି ଗୋଟେ ବକ୍ସ ଅଛି। ଏଠି ପୁଣି ଢଳେଇ ହବ। ମାନେ ଯଦି ପ୍ରେସର ବେଶୀ ଦେଲା ନା ଆମର ପାଣି ପ୍ରେସର ମେସିନ ବେଶୀ ଆସିଲା ତ ପ୍ରେସର ଜଏଣ୍ଟ ଗୁଡାକ ସବୁ ଖୋଲିଯିବ। ସେଥିପାଇଁ ଏଗୁଡାକ ସବୁ କଂକ୍ରିଟ ହବ। ପୁଣି ଆଗ ପଟେ ଅଛି ସେ ଆର ବ୍ରିଜ ଲେବୁଲରେ ସେଠି ମାତ୍ର ଗୋଟେ ଅଛି। ତ ସେଠି ବି ଗୋଟେ ଏପଟେ ଗୋଟେ ଦିଟା ତିନି ଚାରିଟା ଅଛି ଆଉ ସେପଟେ ବି କିଛି ଅଛି। ତ ସେ ପ୍ଲାଏ ଗୁଡାକ କଣ୍ଟିନ୍ୟୁ ଗୁଚା ହବ ସବୁ। ତ ନଦୀରେ ଦେଖିପାରୁଥିବେ କେତେ ସାରା ପାଣି ବର୍ଷା ମାନେ ଥିଲା କିନ୍ତୁ ଅଳ୍ପ ଚାଲିଥିଲା ପାଣି ନଦୀରେ। କିନ୍ତୁ ଆଉ ଥରେ କାଲି ରାତିରେ ମତେ ଜୋରସେ ବର୍ଷା ହେଇଛି ଉପର ସାଇଡରେ ପୁଣି କେତେ ସାରା ପାଣି ଆସିଛି। ଏବଂ ବ୍ରିଜ ଉପରେ ହିଁ ଅଛି। ଆଉ ପାଇପଲାଇନ କାମ ଦେଖିପାରୁଥିବ DI HDP ର କାମ ପୁରା ସରିଯାଇଛି। ଏପଟେ ଚାଲିଛି ଅଳ୍ପ କିଛି ସେପଟେ ବାକି ଅଛି କିନ୍ତୁ ଏ ଲାଇନରେ ଆମର ଯୋଉଠି ମୁଁ ଅଛି ସେପଟେ ଏଗୁଡାକ ସରିଯାଇଛି। ତ କେତେ ସାରା ପାଣି ଯାଉଛି ଦେଖିପାରୁଥିବେ। ପୁରା କାଦୁଅ ପାଣି ହେଇଛି ମାନେ ରୋଡ ଜଙ୍ଗଲ ନା ବହୁତ ଜୋରସେ ବର୍ଷା ହେଇଛି ଆଉ କାଦୁଅ ହିଁ ପାଣି ଯାଉଛି। ଚାଲନ୍ତୁ ଯିବା ସେପଟେ କେତେଟା ଏଲବୋ ଲାଗିଛି ଆଉ ଢଳେଇ କେତେ ହବ ଦେଖିବା ପୁଣି ସେପଟେ ଯାଇକି ସେ ଲାଇନରେ ଚାଲନ୍ତୁ। ଦେଖିପାରୁଥିବେ କେତେ ମୁଁ ବ୍ରିଜରେ ଯାଉଛି ବ୍ରିଜ ଉପରେ ହିଁ ଅଛି। ସେ ଲାଇନରେ ଯିବା କେତେଟା କଣ ଏଲବୋ ଲାଗିବ ଢଳେଇ ହବ ସେ ସବୁ ଦେଖିବା। ଟାଇମ ବି ହେଇଗଲାଣି ଖାଇବା ପାଇଁ କିନ୍ତୁ ମୋ ବ୍ୟାଗଟା ଯୋଉ ଖାଇବା ବ୍ୟାଗଟା ଅଛି ସେଟା ଜେସିପି ହିଁ ଛାଡି ଦେଇଛି। ମୁଁ ଯାଇଥିଲି ପୁଣି ଆମ ରୁମ ସାଇଡ କୁ ମେସିନଟା ଆଣି ନଥିଲି ତ ମେସିନ ଆଣିବା ପାଇଁ ଯାଇଥିଲି। ତ ଖାଇବା ବ୍ୟାଗଟା ମୁଁ କେତେ ନେଇକି ଯିବି ବୋଲି ଭାବିକି ମେସିନରେ ହିଁ ଛାଡି ଦେଇଥିଲି। ତ ମେସିନ ଯାଇଛି ଆମର ସିମେଣ୍ଟ ନାଇବା ପାଇଁ ହାତୀଗୁଣି ଟାଙ୍କି। ତ ସେଠୁ ଆସିବ ଦେଖିବା ଗୋଟେ ତ ବାହାରିଲାନି। ଭୋକ ବି ଜୋରସୋର ଲାଗିଲାନି। ତ ଆସୁ ଲେଟ୍ ହଉ ପଛେ ଆଉ କଣ କରିବା। ଏପଟେ ଦେଖିପାରୁଥିବେ ଏଇଟା ଗୋଟେ ଏଲବୋ ଲାଗିଛି ତଳେ ମାଟି ଭିତରେ। ଏଇଠି ଗୋଟେ ଜଏଣ୍ଟ ହବ ଏଠି ଗୋଟେ ଢଳେଇ ହବ। ପୁଣି ଏଇ ଜଏଣ୍ଟ ସକେଟରେ ପୁଣି ଆଗରେ ଏଠି ମାଟି ଜନ୍ତେଇ ଦେଇଛନ୍ତି। କଣ କରିବାକୁ ପଡିବ କୋଉଠି ଏଲବୋ ଅଛି କିଛି ଜଣା ନାହିଁ। ଡାକିବା ପାଇଁ ପଡିବ ଭାଇକି କୋଉଠି ଏଲବୋ ଅଛି କଣ ନାହିଁ ଆମେ ତ ଜାଣିନୁ ନା ତାଙ୍କର କୋଉଠି ଏଲବୋ ଲଗାଇଛି। ପୁଣି କୁଡିଆ ପାଇଁ ପଡିବ ଏଠି ଏପଟେ ଟେନସନ। ପୁଣି କୋଉଠି ଏଲବୋ ଲାଗିଛି କିଛି ତ ସକେଟଟା ବୋଧେ। ନା ଏ ସକେଟଟା ଏଠି ନାହିଁ। ପୁଣି ତଳ ଅଛି କୋଉ ପାଖରେ ତଳପଟେ କୋଉଠି ଥିବ ଆଉ ଏଲବୋ ଲାଗିଛି କେତେ ଜଣା ପଡୁନି। ମାଟି ବି ଫିଲିଂ କରିଦେଇଛନ୍ତି। ତ ଏଲବୋ କୋଉଠି ଲାଗିଛି କିଛି ଜଣା ପଡୁନି। ତ ଆସନ୍ତୁ ଯେତିକି ଉପରେ ଅଛି ଏଗୁଡାକ ହିଁ ବକ୍ସ ବନେଇକି ଢଳେଇ କରୁଥିବା। ତ ଭାଇ ଆସିଲେ ପୁଣି ପଚାରିବା ଭାଇ ତାଙ୍କର କୋଉଠି ଏଲବୋ ଲଗେଇଛନ୍ତି କଣ ଲଗେଇଛନ୍ତି। ତଥାପି ଜାଗାଟି କେତେ ସୁନ୍ଦର ଲାଗୁଛି। ପୁଣି ମେଘୁଆ କରିକି ପାଗ ରଖିଛି। ପୁଣି ବୋଧେ ଆଉଥରେ ବର୍ଷା ହବ। ଦେଖିପାରୁଥିବେ ମାନେ ପୁରା ମେଘୁଆ ହିଁ କରିଛି। ଖରା କାଟୁନି ଜମା। ପୁଣି ଆଉଥରେ କିଛି ମଧ୍ୟରେ ବର୍ଷା ବି ହେଇପାରେ। ମାନେ ପୁରା ପାଣି କାଦ ହିଁ ଆସୁଛି। ପୁରା ଜୋରସୋର ବର୍ଷା ହେଇଛି ଉପର ପଟେ ବୋଧେ କାଲି ରାତିରେ। ତ ସେଥିପାଇଁ ଏତେ ଜୋରସେ ପୁଣି କାଦ ପାଣି ଆସୁଛନ୍ତି। କାଦ ପାଣି ଉପର ପଟୁ ବି ଆସୁଛି। କାମ କରିବା ପାଇଁ କିଛି ସାମାନ ବି ନାହିଁ। ସବୁ ମାନେ ବ୍ୟାଗରେ ହିଁ ରହିଛି। ବ୍ୟାଗଟା ନେଇକି ଜେସିପି ରଖି ପଡିଛି। ଜେସିପିରେ ଥିଲା ବ୍ୟାଗଟା ସିମେଣ୍ଟ ଆଣିବା ପାଇଁ ଯାଇଛନ୍ତି। ତ କେତେବେଳେ ଫେରୁଛନ୍ତି ପୁଣି ଦେଖିବ କେତେ ଲେଟ୍ ହବ। ଖାଇ ପିଇକି ପୁଣି ମାତ୍ର କାମ କରିବା ପାଇଁ ଇଚ୍ଛା ହବ। ନହେଲେ ଯୋଉ ପ୍ଲାଇ ଗୁଡାକ ଲାଗିଛି କଣ୍ଟି ଏ ସବୁ ଏଗୁଡାକ ଗୁଚେଇକି ପୁଣି ନାପ ରେଡି ରହିବ।
କରିଥାନ୍ତି ଏଗୁଡା। ତ କିଛି ହାତୁଡି ଫାତୁଡି ସବୁ ବ୍ୟାଗ୍ ରହିଯାଇଛି। ତ ମୁଁ ରୁମକୁ ଯାଇଥିଲି ଏବେ ବ୍ୟାଗରେ ନେଇକି ଆସିଛି କଣ କଣ ଆମର ମେସିନ ଟା ଯୋଉ ମେସିନ ଟା ରୁମ ରେ ଥିଲା, ପାଣି ନଥିଲା, ଆମର ତ ଟାଙ୍କିରେ କାମ ଚାଲିଥିଲା ନା, ତ ଏ ମେସିନ ଟା ଆଣି ନଥିଲି, ତ ମେସିନ ଟା ଆଣିବା ପାଇଁ ଯାଇଥିଲେ ରୁମକୁ। ତ ଏ ବ୍ଲେଡ, ମେସିନ ବ୍ଲେଡ, କଟର, ଚାବି ସବୁ ଅଛି। ତ ଆସନ୍ତୁ, ଆସିଲେ ପ୍ଲାଇ କଣ୍ଟା ଫଣ୍ଟା କରିକି ବକ୍ସ ବନେଇବା ଆଉ। ତ ଫାଇନାଲି ଗୋଟେ ପାର ହେଲା, ଦେଖିପାରୁଛ ଲକ୍ଷ୍ମୀ ବସ୍ ବି ଆସିଲାନି, ଗୋଟେ ପାହାରିଲା ଲକ୍ଷ୍ମୀ ବସ୍ ଟା ଆସେ। ହାଟ ଅଛି, ହାଟ ଅଛି, ତ ବସ ରେ ହିଁ ପଳେଇଲେନି ମଣିଷ ସବୁ। ଯିବା ଆମେ ଏବେ ଖାଇବା ପାଇଁ ତ ଟାଇମ ହେଇଗଲା, ଯିବା ତଳ ପରେ ଯାଇକି ପୁଣି ଧୋଇ ଧୁଆ ହେଇକି ଆସିବା ଆଉ ରାସ୍ତାରେ। ଚାଲନ୍ତୁ, ବର୍ଷା ଦେଲାନି ଆଉ କିଛି, ଧୋଇକି ଯିବା ପାଇଁ ଧୋଇ ଧୁଆ ହେଇକି ହିଁ ଆସିବା। ଧୋଇକି ଆସିକି ଧୋଇ ଧୁଆଇକି ଆସିବା, ତେଣୁ ସେମାନେ ଆସିଲେ ପୁଣି କିଛି ଖାଇବା ଆଉ, ନହେଲେ ଲେଟ୍ ହେଇଗଲେ। ତ ଯିବା ଏବେ ଖାଇବା ପାଇଁ। ଚାବିଟା ବାଇକ୍ ଚାବିଟା ମୁଁ ନେଇକି ପଳେଇ ଆସିଛି, କାହିଁକି ନା ତଳକୁ ଯଦି କିଏ ଆସିକି ଗୋଟେ ଗାଡି ନେଇକି ପଳେଇଲା ତ ତାହେଲେ ଆଉ ଗାଡି ମୋର ନାହିଁ ନା, ଇଞ୍ଜିନିୟର ଗାଡି, ସେଥିପାଇଁ ଚାବିଟା ଆଣି ଆସିଛି। ଆଉ ମେସିନ ଫେସିନ କିଛି ଅଛି, ବର୍ଷା ଅଳ୍ପ କିଛି ପକଉଥିଲା, ଅଳ୍ପ ଅଳ୍ପ, ତେବେ ଛାଡିଗଲାଣି ପୁଣି। ତ ଯିବା ଏବେ ତଳ ପଟକୁ, ତଳେ ଦେଇକି ପୁଣି ଧୋଇ ଧୁଆଇକି ଆସିବା ଆଉ। ତ ଯିବା ପାଇଁ ତ ରାସ୍ତା ବି ନାହିଁ, ଘରେ କେତେ କଂକ୍ରିଟ, ଏଠି ଓହ୍ଲିବା ପାଇଁ ଟିକେ କିଛି ରାସ୍ତା ନାହିଁ, ଯିବା ଓହ୍ଲିବା ପାଇଁ। ବହୁତ ହାଇଟ୍ ଯିବ, ଏଠି ଡେଗିଲା ମାନେ ଗୋଡ ହାତ ବି ଭାଙ୍ଗିଯିବ। ଏଠି ଓହ୍ଲିବା ପାଇଁ ତ କିଛି ରାସ୍ତା ହିଁ ନାହିଁ, ଚାରି ସାଇଡ୍ ହିଁ ପୁରା ଲାଗିଛି, ସବୁ ଡ୍ରେନ୍ କରିଦେଇଛନ୍ତି। ତ ଏଠି ବି ଟିକେ ଅଳ୍ପ ହାଇଟ୍ ଅଛି, ସେଠି ଓହ୍ଲେଇବା ଆଉ। ଫାଇନାଲି ମୁଁ ତଳକୁ ବର୍ତ୍ତମାନ ଦେଇଛି, ତ ଯିବା ଚାଲନ୍ତୁ ଧୋଇ ଧୁଆଇକି ଆସିବା ଆଉ। ଗୁଡ ହାତ ଧୋଇକି ପଳେଇ ଆସିବା, ଆସିଲା ମାତ୍ରେ ହିଁ ଖାଇବା, ବିପଦ ଦଶ ମିନିଟ୍ ଲାଗିଲାନି, ଧୋଇ ଧୁଆଇକି ପଳେଇ ଆସିବା ଆଉ। ତ ଦେଖିପାରୁଛ ତଳର ଭିୟୁ ଏମିତିକା ଆସୁଛି, ନଦୀ ପାଖକୁ ପାଣି ପାଖକୁ ପଳେଇ ଆସିଛି। ପୁରା ଏବେ ନଦୀ ପାଖରେ ହିଁ ଅଛି, ବିପଟେ ଏବେ ଗୋଡ ହାତ ଧୋଇକି ପୁଣି ଯିବା ଉପରକୁ, କେତେବେଳେ ଆସିବେ ପୁଣି ଖାଇବା ପାଇଁ। ତ ଚାଲନ୍ତୁ ଧୋଇ ହେଇଯିବା। ତ ଫାଇନାଲି ଆମେ ଧୋଇ ସାରିଛୁ ଏବେ, ତ ଯିବା ପୁଣି ଉପରକୁ। ତଳେ ତ ମାନେ ଉଠିବା ପାଇଁ ତ କିଛି ରାସ୍ତା ନାହିଁ, ଦେଖିବା ଯିବ ବୋଧେ ହାଇ ଯୋଉଟା ସେଠି ଛୋଟ ସେଇ ବାଟ ହିଁ ଯିବା ଉଠିବା ପାଇଁ ଆଉ। ବିପଦରେ ଯୋଉଠି କେତେ ବଡ ମାନେ ସାପ ସାପ ତ ମୋଟାମୋଟି ଅଛି। ତ ଉଠିବା ପାଇଁ ମାନେ ଏଇଠି ଛୋଟ ଟିକେ ଅଛି, ଉଠିଯିବ ଉପରକୁ, ସେପଟେ ରାସ୍ତା ଅଛି, କିନ୍ତୁ ଏଇଠି ଉଠିକି ପଳେଇବା ଆଉ। ତ ଫାଇନାଲି ମୁଁ ଉପରକୁ ଆଉ ଆସିଛି, ଉପରକୁ ଉଠିକି ସେତେବେଳେ ଯିବା, ଚାଲ ଗାଡି ପାଖରେ ଯାଇକି ଥିବା। ଆସିକି ସେମାନେ କେତେବେଳେ ଆସୁଛନ୍ତି, ଆସିଲେ ଖାଇବା। ଯାଇଥିଲି ଦେଖିପାରୁଛୁ ଗାଁ ଲୋକ ଏଠି ଛେଳି ଚରିବା ପାଇଁ ଜବ୍ କରିଛନ୍ତି। କେତେ ସାରା ଛେଳି, ମାନେ 4-5 ଜଣଙ୍କର ପାଖରେ ଅଛି, ମାନେ ଦେଖା ନାହିଁ, ଏତିକି ଗୋଟେ ଖେଲା କରୁଛୁ, 4-5 ଜଣଙ୍କର ଅଛି ସାଙ୍ଗ ହେଇକି ଚରେଇବା ପାଇଁ। ତ ଏବେ ଗୋଟେ ପାରିଗଲାଣି ନା ଖାଇବା ପାଇଁ, ଛେଳି ଗୁଡାକୁ ଚରେଇକି ନେଇଥିଲେ ଜଙ୍ଗଲକୁ, ଜଙ୍ଗଲକୁ ପୁଣି ନେଇକି ଆସୁଛନ୍ତି। ତୁ କଣ କେବେ ଆସନ୍ତୁ, କେତେ ଲେଟ୍ ହେଲା। ବର୍ଷା ବି ଅଳ୍ପ ଟିକେ ପକଉଛି, ଜଣା ପଡିବନି ଭିଡିଓରେ କେତେ ଗୁଣ୍ଡି ହେଲା ଟାଇପର ପଡୁଛି। ଯଦି ଦୂର ରାସ୍ତା ତାହେଲେ ଯାଇକି ପିଲା ତଳେ ହିଁ ରହିବା ପାଇଁ ପଡିବ ଆଉ। ସେ ସାମାନ ଗୁଡାକ ନେଇଯିବା, ଯାଇକି ପିଲା ତଳେ ଦେଖିପାରୁଛ ଛେଳି ଗୁଡା କେତେ ସାରା, ସେପଟେ ମାନେ କେତେ ଲମ୍ବା ଲାଇନ, ପାଖାପାଖି 100 ପିସ୍ ହେଇଯିବ ବୋଧେ। ତା ଜଣେ ଛୋଟ ଛୁଆ ଅଛି, ଆଉ ଝିଅ 3 ଜଣ, ଆଉ 2ଟା ବୁଢା, ତ 5 ଜଣ ଛୁଆ, 6 ଜଣଙ୍କର ବୋଧେ ଛେଳି ଅଛି, 6 ଜଣଙ୍କର ଛେଳି, ପାଖାପାଖି 100 ପିସ୍ ଅଛି ଛେଳି। ସେବେ ଚରେଇବା ପାଇଁ ଆଣିଥିଲେ, ତେବେ ଘରକୁ ଫେରୁଛନ୍ତି ଆଉ, ତ ପଳେଇଲେଣି ସେପଟେ।
ତ ଦେଖିପାରୁଥିବେ ମାନେ ଆଗରୁ ଥରେ ଗୋଟେ ଦଳ ଗଲା ଛେଳି 4-5 ଜଣକା, ଆଉ ଥରେ ଗୋଟିଏ ମଉସା ଆଗରେ ଚାଲିଛନ୍ତି, ତ ଆଉ ଥରେ ପାଖାପାଖି 60 ପିସ୍ ପାଖାପାଖି ଯିବ ଛେଳି, ପୁଣି ଆଉ ଥରେ ଆଉ ଜଣ ମୂଷା ଚଳିବା ପାଇଁ ନେଇଥିଲେ, ସେମାନେ ପୁଣି ନଉଛନ୍ତି। ମାନେ କେତେ ସାରା ଛେଳି ଏପଟେ ଅଛନ୍ତି ଜଙ୍ଗଲ ସାଇଡ ରେ, ମାନେ ବହୁତ, ମାନେ 100 ପାଖାପାଖି ଫିସ୍ ଥରେ ଗଲେ ଏ ଜଷ୍ଟ। ପୁଣି ଏବେ ଆଉ ଥରେ ଜଣେ ମଉସା ନେଇକି ଯାଉଛନ୍ତି 60 ପାଖାପାଖି ପିସ୍ ଏବେ ଛେଳି। ତ ଆମର ଏଇ ଯୋଉ ତୋଡ଼ ରଡଟା, ଏଇ ଯୋଉ ଆମର କାମ ଚାଲିଥିଲା ଏଇ ଏଚଡି ପାଇପ୍, ମାନେ ଏଇ ଏଚଡି ପାଇପ୍ ରାଜପାଳ ପର୍ଯ୍ୟନ୍ତ ଆମର ଯୋଉ ଟେଣ୍ଡର ନେଇଥିଲେ ଯେତିକି ମାଲିକ, ତ ସବୁ ଆମର କମ୍ପ୍ଲିଟ କରି ସାରି ଦେଇଥିଲୁ। ଆଉ ଯେତିକି ବାକି ଥିଲା ଟେଣ୍ଡର ନ ନେଇ ଯାଇଥିଲା ଜାଗା, ସେଗୁଡାକ ବାକି ଥିଲା। ମୋଟାକ ଯୋଉମାନେ ସବୁ ପଳେଇଲେ ସେଗୁଡାକ ବାକି ବାକି ଅଛି, ସେଗୁଡାକ ଏବେ L&T କମ୍ପାନୀ ହିଁ କରୁଛି। ତ ଆମେ କରୁଥିବା ଟାଇମରେ ଏଇ ବ୍ରିଜଟା କମ୍ପ୍ଲିଟ ହେଇନଥିଲା, କାମ ଚାଲିଥିଲା ବହୁତ ଥର, ଏତେ ଜୋରସେ ବର୍ଷା ହେଲା ଯେ ମାନେ ତାଙ୍କର ବ୍ରିଜ କାମ ଚାଲିଥିଲା, ଡିଜିରେ ଯାହା ଗୋଟେ ଏପଟେ ଥିଲା ସେ ଚାର ପଟେ, ତ ବର୍ଷାରେ ମାନେ ଏତେ ଜୋରସେ ବର୍ଷା ହେଲା ଭସେଇକି ନେଇଥିଲା ଆମର ଏଇ ଟାଇପର ଏଚଡିପି ପାଇପ୍, ଯୋଉ ପ୍ଲାଷ୍ଟିକ ପାଇପ୍ ଏଚଡିପି ଦେଖୁଥିବେ, ଏଗୁଡା ପାଇପ୍ ମାନେ 100 ମିଟର ଲେଖା ଥିଲା, ଗୋଟିଏ ରୋଲରେ 100 ମିଟର ରୁହେ, ତ ସେଭଳିଆ 4-5ଟା ମାନେ ଏଇ ନଦୀରେ ହିଁ ଭସେଇକି ଆଣି ଆସିଥିଲା। ତ କେତେଟା ଉଦ୍ଧାର କରିକି ଗାଁ ଲୋକ ରଖିଥିଲେ, 3ଟା ନା 2ଟା ପାଖାପାଖି, ସେମାନେ ଡିମାଣ୍ଡ କଲେ ଯେ ଆମକୁ ଏତିକି ପଇସା ଦେଲେ ଦେମୁ, ତ ଦିଆହେଲା ପଇସା, ପୁଣି ପାଇପ୍ ଗୁଡାକ ନିଆ ହେଇଥିଲା। 2ଟା ନା କେତେ, 2ଟା ନା 3ଟା ଯାହା ନିଆ ହେଇଥିଲା, ମୋର ବି ଏତେ ମନେ ପଡୁନି, କାହିଁକି ନା 2-3 ବର୍ଷ ହେଲାଣି ନା, ସେତେବେଳେ କାମ କରୁଥିଲୁ। ସେତେବେଳେ ମେସିନ ନେଇକି ଆମେ ତଳ ରାସ୍ତାଟା ନେଇକି ଆସୁଛୁ, ଏଇଠି 4-5ଟା ଏକାଥରେ ଗୋଟେ ଗାଁକୁ ଯିବୁ, ମେସିନ ତଳ ରାସ୍ତାରେ ଆସୁ, ଏ ଦେଖ ତୋର ଭାଙ୍ଗି ଦିଶୁ ମାନେ କଣ, ଭାଙ୍ଗି ଦିଶୁ ମାନେ ଉପର ବ୍ରିଜ ଟା କମ୍ପ୍ଲିଟ ହେଇଛି ତ ସେଥିପାଇଁ, ନହେଲେ ଏଇ ତଳେ ତଳେ ହେଇକି ଯାଉଥିଲି। ସେପଟେ ରାଜପାଳ ତ ପୁରା କାମ ଆମର ସରିଯାଇଥିଲା, ଯେତିକି ଆମର ଟେଣ୍ଡର ନିଆ ହେଇଥିଲା ସବୁ କାମ ସରିଯାଇଛି। ଆଉ ଯେତିକି ଟେଣ୍ଡର ନ ନିଆ ହେଇଥିଲା ସେଗୁଡାକ ବାକି ଥିଲା, କେହି ନ କଲେ ଯେହେତୁ ନା L&T କମ୍ପାନୀ ଲାଷ୍ଟ କରୁছে ଏକା, ଏଇ ଡିଟେଲ କାମ ଚାଲିଥିଲା ଆମର, ଏବେ ବ୍ରିଜ କମ୍ପ୍ଲିଟ ହେଇଯାଇଛି। ସେଥିପାଇଁ ତଳ ଯୋଉ କିଛି ଭାଙ୍ଗି ଗୋଟେ ଜାଗାରେ ରଖିଥିଲେ, ତା ଭାଙ୍ଗି କାହିଁକି ନା ଉପରେ ବ୍ରିଜ ହେଲା, ନା ତଳେ ସେମାନେ ସଟପଟ ଯିବେ, କାହିଁକି ନା ଫାଷ୍ଟ ଟାଇମ ମାନେ ଏପଟରେ ଘାଟି ରାସ୍ତାର ସେଗୁଡା ଟାଇପର ସେଠି ବେଶୀ ଡାଉନ ଟାଇପର ଘାଟି ଅଛି ତ, ଆଉ ତଳଟା ପାଖରେ ତଳ ଭଲ ଆମ 10,000 ବ୍ରିଜ ତଳେ କାମ ଦିଟା ହେଇଗଲା ବୋଲି ତଳେ ଗୋଟେ ଭାଙ୍ଗି ଯାଇଛି ଏଇଟା ଆଉ, ମାନେ ତଳେ ଯିବା ଆସିବା କଲା ନା, ସାଇକେଲିଆ ମୋଟର ସାଇକେଲ କେତେ ଘାଟି ସଟକଟର ଦିକେ ପଳେଇ ଆସିବେ, ତ ସେଥିପାଇଁ ସେଟାକୁ ଭାଙ୍ଗି ଦିଆଯାଇଛି। କାହିଁକି ନା ବ୍ରିଜ ଉପରେ ହିଁ ଆସେ, ତ ବ୍ରିଜ ଆମର ଏବେ କମ୍ପ୍ଲିଟ ହେଇଯାଇଛି, 3-4 ବର୍ଷ ହେଲା ବ୍ରିଜ କମ୍ପ୍ଲିଟ ହେଇଗଲା, ବ୍ରିଜ କମ୍ପ୍ଲିଟ ହେଇଛି, ତବେ ବ୍ରିଜ ଉପରେ ହିଁ ଯିବା ଆସିବା କରୁଛି ଏଇ ବ୍ରିଜ, ନହେଲେ ସବୁ ତଳେ ହିଁ ଯାଉଥିଲା।